ହାଏ ଫ୍ରେଣ୍ଡସ୍, ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ଆଜି ଖରା ଦେଖାଯାଉଛି। ଆଉ ସବୁଦିନ ତ ବର୍ଷାର ବେହାଲ ଓଡ଼ିଶା ସହିତ ସାରା ବିଶ୍ୱକୁ ଏ ବର୍ଷ ଚକିତ କରି। ଆପଣମାନେ ଦେଖିପାରୁଥିବେ, ଆଜି ପ୍ରବଳ ଖରା ହେଉଛି। ତେଣୁ ମୁଁ ମୋର ସ୍କୁଲ ଯିବା ବାଟ ଏଇଠି। ଯଦିଓ ଲଘୁଚାପର ପ୍ରଭାବ ସାମାନ୍ୟ ମାତ୍ରାରେ ଅଛି, ତଥାପି ଖରାର ପ୍ରକୋପ ବହୁତ ଅଛି। ମେ ବି ହେଇପାରେ ଅପରାହ୍ନରେ ବର୍ଷା। ସୁନ୍ଦର ଲାଗୁଛି। ଦୁଃଖର ବିଷୟ, ଏ ନୂଆ ରାସ୍ତାଟି ମଧ୍ୟ ଖରାପ। ଆପଣମାନେ ଦେଖିପାରୁଥିବେ ଏ ରାସ୍ତାର ଅବସ୍ଥା କେମିତି ଅଛନ୍ତି। ଏଇଠି ଦେଖନ୍ତୁ, ଦେଖିଲେ ଜାଣିପାରିବେ। ରାସ୍ତାର କାମ ପୁରା ଥାର୍ଡ଼ କ୍ଲାସ୍ ଅଛି। ଦେଖାଯାଉ ସରକାର ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ଏ ରାସ୍ତାକୁ ମରାମତି କେମିତି କରୁଛନ୍ତି ବା ନୂଆ ରାସ୍ତା ତିଆରି କରୁଛନ୍ତି। କିଛି ଦିନ ଅପେକ୍ଷା କଲେ ଜଣାପଡ଼ିବ। ଏଇଭଳିଆ ରାସ୍ତାର ଅବସ୍ଥା ଅଛି। ପୋଖରୀ। ଏଇ ରାସ୍ତାରେ ଆପଣଙ୍କର ଟୁଙ୍କି ଜଳପ୍ରପାତ ମଧ୍ୟ ରାସ୍ତା ଯାଇଛି। ତେଣୁ ଏ ରାସ୍ତାରେ ଆସିବା ପାଇଁ ଆପଣଙ୍କୁ ଖୁଣ୍ଟା କଲେଜ ଛକ ସିଧା ପଶ୍ଚିମକୁ ଏକ ରାସ୍ତା ଅଛି, ସେ ରାସ୍ତାରେ ଆପଣମାନେ ଆସିପାରିବେ। ଖୁଣ୍ଟା ଠାରୁ ଜଷ୍ଟ 8ରୁ 10 କିଲୋମିଟର ଦୂର ହେବ ଗୋଟେ ଶିମିଳିପାଳ ମିନି ଷ୍ଟାଡ଼ିୟମ୍ ଭୋଳାଗଡ଼ିଆ ପାଖରେ ପହଞ୍ଚିବେ। ରବର ପ୍ଲାଣ୍ଟେସନ୍ ଆପଣମାନେ ଦେଖିପାରୁଥିବେ। ରାସ୍ତାର ଉଭୟ ପାର୍ଶ୍ୱରେ ଅଛି ରବର ପ୍ଲାଣ୍ଟେସନ୍। ଭୋଳାଗଡ଼ିଆ ରାସ୍ତା, ବଡ଼ଗଡ଼ିଆ ଆପଣଙ୍କର ଚିକିତ୍ସାଳୟ, ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ର। ସାମ୍ନାରେ ବାଉଣ୍ଡରୀ ଛକ, ଏ ଛକ ପହଞ୍ଚିଲି ବର୍ତ୍ତମାନ। ଏଇଠୁ ଆପଣଙ୍କର ଜଳପ୍ରପାତ ଯିବା ପାଇଁ ହେଲେ ରାଇଟ୍ ମୋଡ଼ ନେବା ପାଇଁ ପଡ଼ିବ। ଏଠି ଦେଖନ୍ତୁ ଯାଇଛି ଡେଷ୍ଟିନେସନ୍। ହଁ, ମୋର ଯେଉଁ ଡେଷ୍ଟିନେସନ୍ ଏରିଆ କଥା କହୁଛି, ମୋ ଲୋକେସନ୍ କଥା କହୁଛି, ମୁଁ ଯାଉଛି ଆଜି ବଣିଆ ଓଷା। ଏଇଟା ହେଉଛି ବଣିଆ ଓଷା ରାସ୍ତା, ହେଉଛି ସେଇ ରାସ୍ତା। କିନ୍ତୁ ଭିଡ଼ିଓଟି ବହୁତ